ଭିତରେ ସନ୍ଧ୍ୟା ବେଳେ ଝାଡ଼ା ଦିଅ ଅପଦାର୍ଥ ନିର୍ଲଜ ୟାକୁ ପିନ୍ଧିକି ବୋଉ ଆମର ଯାଉଛନ୍ତି ଝାଡ଼ା କେମିତି ଆରେ ନିତି ଝାଡ଼ା ଯାଉଛି ଯଦି ଆଗ ପଟିଆ ଲୋକ ଆସିବେ ଆଗ ପଟିଆ ଦେଖେଇ ଚାଲିବ ଯଦି ପଛପଟ ଲୋକ ଆସିବେ ପଛ ପଟିଆ ଦେଇ ଚାଲିବ ଯଦି ସାଇଡ୍ ରେ ଆସିବେ ସାଇଡ୍ ରେ ଦେଇଦେବ ଯଦି ବାଁ ସାଇଡ୍ ରେ ଆସିବେ ବାଁ ସାଇଡ୍ ରେ ଦେଇଦେବ ଟିକି ସନ୍ଧ୍ୟାବେଳ ସମୟ ପୁରୁଷମାନେ ଝାଡ଼ା ଯାଉଥିଲେ ଚାରିପଟେ ଯଦି ଲୋକମାନେ ଆସନ୍ତି ଯଦି ଚାରିପଟେ ଲୋକ ଆସିବେ ମୁଣ୍ଡରେ ପକେଇ ବସିଯିବ ବୁଦ୍ଧି କିଏ ଦେବ ଏତେ ବୁଦ୍ଧି ତ ମୁଣ୍ଡରେ କେମିତି ଆସିଲା ଆଉ ଦିନେ ମୂର୍ଖ ବୋଲି କହିବେନି ତାକୁ ମୂର୍ଖ ଦେବ ଆମ ବଂଶ ଗଣିରେ ମତେ କଣ ମୂର୍ଖ ଆମ ବଂଶ ଧର ପଣ୍ଡିତ ଆଉ ଦିନେ ମୂର୍ଖ କହିବେନି ବୁଦ୍ଧା ପଣ୍ଡିତ ଆରେ ତ ବୁଦ୍ଧା ପଣ୍ଡିତ ବୁଦ୍ଧା ହଉଛି କଦଳୀ ବୁଦ୍ଧା ଆଉ ଖିଆ ବୁଦ୍ଧା ବାଉଁଶ ବୁଦ୍ଧା କୋଉ ବୁଦ୍ଧାଟା କେମିତି ପଣ୍ଡିତ ହେଲା କିଏ ମୋ ଜେଜେମା ପଣ୍ଡିତ ମୋ ଜେଜେବାପା ପଣ୍ଡିତ ମୋ ବାପା ପଣ୍ଡିତ ମୁଁ ପଣ୍ଡିତ ଆମ ଘରଟା କୁଚି ଅଛି ସିଏ ମହାପଣ୍ଡିତ କୁକୁରଟା ଅଛି ସେ ମଧ୍ୟ ପଣ୍ଡିତ ଆଚ୍ଛା ବିକି ତୋ ଜେଜେବାପା କି ପଣ୍ଡିତ କହିଲୁ ମୋ ଜେଜେବାପା ତଳ ଉପର ପଣ୍ଡିତ ଆରେ ତୋ ଜେଜେବାପା ତଳ ଉପର ପଣ୍ଡିତ ତଳ ଉପର ପଣ୍ଡିତ କଣ ମୁଁ ବୁଝିପାରୁନି ନା ଆଜ୍ଞା ଆମ ଏରିଆରେ ଘର ଛାପର କଲାବେଳେ ମୋ ଜେଜେବାପା ଏକାନି 100 ବର୍ଷ ଖାଇବ ସକାଳ ପୂଜା ତୋ ଘର ଛପରରେ ପଣ୍ଡିତ ଉପର ନମ୍ବର ତଳକୁ ଆଣିବେ ତଳ ନମ୍ବର ଉପରକୁ ଓ ତଳ ଉପର ପଣ୍ଡିତ ଆଚ୍ଛା ତୋ ଜେଜେମା ଜେଜେମା ବରାବରି ପଣ୍ଡିତ ବରାବରି ପଣ୍ଡିତ କଣ ଯେତେବେଳେ ଆମ ଗାଁ ଗାଈ ସବୁ ଗୋଠକୁ ଯାଆନ୍ତି ଚଳିବା ପାଇଁ ପଡ଼ିବାକୁ ମୋ ଜେଜେମା ଗୋଟେ ଗାଣ୍ଡୁଆ ଧରିବା ପଛରେ ଯାଏ ଆଚ୍ଛା ଟୋକେ ଯେତେବେଳେ ଧାରା ଫେରନ୍ତି ସବୁ ଆଣିକି ଗୋବର ପାରେ ଘଷି ପାରେ ବରାବରି ପଣ୍ଡିତ ଘଷି ପଡା ପଣ୍ଡିତ ଆଚ୍ଛା ବିକି ତୁ କି ପଣ୍ଡିତ ମୁଁ ବକା ଉଠା ପଣ୍ଡିତ ଆଚ୍ଛା ତୋ ବୋପା ବକା ଠେଲା ପେଲା ପଣ୍ଡିତ ଠେଲା ପେଲା ପଣ୍ଡିତ ତୋ ବାପା ହେଲେ ଠେଲା ପେଲା ପଣ୍ଡିତ ସେଟା କଣ କଣ ଠେଲା ପେଲା ପଣ୍ଡିତ କଣ ଆଜ୍ଞା ଆମର ଗୋଟେ ଟଲି ରିକ୍ସା ଅଛି ଆଚ୍ଛା ମୋ ବାପା ନେଇକି ପେଲି ପେଲିକି ଆଣନ୍ତି କୁଣ୍ଡେଇ ହାଟକୁ ଟଲି ପୁଣି ପେଲି ପେଲିକି ନେଇକି ଯାଆନ୍ତି ମୁଁ ତାଙ୍କ ସାଙ୍ଗରେ ଆସେ ତୁ କି ପଣ୍ଡିତ ମୁଁ ପକା ଉଠା ପଣ୍ଡିତ ଉଠା କଥା ପକା ଉଠା ପଣ୍ଡିତ କଣ ପକା ଉଠା ପଣ୍ଡିତ ମୁଁ ଯେତେବେଳେ ଟଲି ଲିକ୍ ହେଇଯିବ ସେଇଦିନ ବାପାଙ୍କ ସାଙ୍ଗରେ ଆସେ ଯୋଉଠି ଲିକ୍ ଆସନ୍ତି ସଲେକ୍ସନରେ ପ୍ୟାଚ୍ କରିକି ପମ୍ପ ଦେବ ଆଚ୍ଛା ତମ ଘର ଗୋଟେ କୁକୁର ଅଛି ସେ କି ପଣ୍ଡିତ ନିତି ବେଦ ପଡୁଛି କୁକୁର ବେଦ ପଡୁଛି ଆଜ୍ଞା ଭୋର ହବା କ୍ଷଣି ସେ ନିତି ବେଦ ପଡୁଛି ଆରେ ବ୍ରାହ୍ମଣ ମାନେ ବେଦ ପଢିଲେ ମୁଁ ଜାଣିଛି ଆଉ କୁକୁର କୋକାଳେ ବେଦ ପଢିଲାଣି ଆଜ୍ଞା ବେଦର ମୂଳ ମନ୍ତ୍ର କଣ ଓ ସେ ଯେମିତି ସକାଳ ହଉଛି ସେ